ଭଗବତ ଗୀତା, ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ଲୋକ 3। କ୍ଳୈବ୍ୟଂ ମାସ୍ମ ଗମ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ, କ୍ଷୁଦ୍ରଂ ହୃଦୟ ଦୈର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଆଉ ଥରେ ପଢ଼ିବା ଶ୍ଲୋକ 3। କ୍ଳୈବ୍ୟଂ ମାସ୍ମ ଗମ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ, କ୍ଷୁଦ୍ରଂ ହୃଦୟ ଦୈର୍ବଲ୍ୟ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଶବ୍ଦାନୁବାଦ। କ୍ଳୈବ୍ୟಂ, କ୍ଳୈବ୍ୟଂ କ୍ଳୀବତା, ମାସ୍ମ ଗ୍ରହଣ କର ନାହିଁ, ଗମ ତୁମେ ନିଶ୍ଚୟ ଯାଅ, ପାର୍ଥ ହେ ପୃଥାପୁତ୍ର, ହେ ପୃଥାପୁତ୍ର, ନ କଦାପି ନୁହେଁ, ଏତଦ୍ ଏହିପରି, ଦୁଇ ତ୍ୱୟି ତୁମ୍ଭେଠାରେ, ଉପପଦ୍ୟତେ ଉପଯୁକ୍ତ, କ୍ଷୁଦ୍ରಂ କ୍ଷୁଦ୍ର, କ୍ଷୁଦ୍ର, ହୃଦୟ ହୃଦୟ, ଦୈର୍ବଲ୍ୟମ ଦୁର୍ବଳତା, ତ୍ୟକ୍ତ ତ୍ୟାଗ କରି, ଉତ୍ତିଷ୍ଠ ଉଠ, ପରନ୍ତପ ହେ ପରନ୍ତପ ହେ ଶତ୍ରୁ ଦମନକାରୀ, ହେ ପରନ୍ତପ ମାନେ ହେ ଶତ୍ରୁ ଦମନକାରୀ। ଅନୁବାଦ। ହେ ପୃଥାପୁତ୍ର, ଏ ପ୍ରକାର କ୍ଳୀବଲତା ବଶବର୍ତ୍ତୀ ହୁଅ ନାହିଁ। ଏହା ତୁମ ପକ୍ଷରେ ଶୋଭା ପାଏ ନାହିଁ। ହେ ପରନ୍ତପ, ଏ ପ୍ରକାର କ୍ଷୁଦ୍ର ହୃଦୟ ଦୁର୍ବଳତାକୁ ତ୍ୟାଗ କରି ଦଣ୍ଡାୟମାନ ହୁଅ। ଆଉ ଥରେ ପଢ଼ୁଛି ଅନୁବାଦ। ହେ ପୃଥାପୁତ୍ର, ପୃଥାପୁତ୍ର, ଏ ପ୍ରକାର କ୍ଳୀବତାର ଏ ପ୍ରକାର କ୍ଳୀବତାର ବଶବର୍ତ୍ତୀ ହୁଅ ନାହିଁ। ଏହା ତୁମ ପକ୍ଷରେ ଶୋଭା ପାଏ ନାହିଁ। ହେ ପରନ୍ତପ, ପରନ୍ତପ, ଏ ପ୍ରକାର କ୍ଷୁଦ୍ର ହୃଦୟ ଦୁର୍ବଳତାକୁ ତ୍ୟାଗ କରି ଦଣ୍ଡାୟମାନ ହୁଅ। ଭାବାର୍ଥ। ଏଠାରେ ଅର୍ଜୁନଙ୍କୁ ପୃଥାପୁତ୍ର ବୋଲି ସମ୍ବୋଧନ କରାଯାଉଅଛି। ଏ ଯାହା ହେଉଛି ଅର୍ଜୁନକୁ ହିଁ କୁହାହେଉଛି। କାହିଁକି? ଅର୍ଜୁନ ସେ ଯେଉଁ ଯୁଦ୍ଧ ନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଏଠି କୁହାଯାଇଛି ପୃଥାପୁତ୍ର। ଏଠାରେ ଅର୍ଜୁନଙ୍କୁ ପୃଥାପୁତ୍ର ବୋଲି ସମ୍ବୋଧନ କରାଯାଉଅଛି। ପୃଥା କୃଷ୍ଣଙ୍କର ପିତା ବାସୁଦେବଙ୍କର ଭଗିନୀ ଥିଲେ। ପୃଥା ହେଉଛି କିଏ ନା ଏଠି ଦେଇଛି, ପୃଥା କୃଷ୍ଣଙ୍କର ପିତା ବାସୁଦେବଙ୍କର ଭଗିନୀ ଥିଲେ। ତେଣୁ କୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ରକ୍ତଗତ ସମ୍ପର୍କ ଥିଲା। କୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ କ'ଣ ରକ୍ତଗତ ମାନେ ବ୍ଲଡ୍ ରିଲେସନ୍ ଯେଉଁଟା କୁହ, ସେ ସମ୍ପର୍କ ଥିଲା। ଯଦି କୌଣସି କ୍ଷତ୍ରିୟ ପୁତ୍ର ଯୁଦ୍ଧ କରିବାକୁ ମନା କରେ, ତେବେ ସେ ନାମକୁ ମାତ୍ର କ୍ଷତ୍ରିୟ ହୋଇ ରହେ। ଜଣେ କ୍ଷତ୍ରିୟ ଲୋକ ଯିଏ ଥାଏ, ସିଏ ଯୁଦ୍ଧ କରିବା ପାଇଁ ସବୁବେଳେ ଆଗ୍ରହୀ ଥାଏ। କେବେ ହେଲେ ସେ ତା ଲାଇଫରେ ଡରେ ନାହିଁ। କିନ୍ତୁ ଏଠି ଅର୍ଜୁନ କ'ଣ ଡରି ଯାଉଛନ୍ତି। ସେଥିପାଇଁ ସେ କୁହାହେଉଛି ଏଇଠି, ସେ ଯେହେତୁ ଜଣେ କ୍ଷତ୍ରିୟ ପୁତ୍ର ଥିଲେ, ସେ କାହିଁକି ଡରୁଛନ୍ତି? କ୍ଷତ୍ରିୟ ପୁତ୍ର ଯୁଦ୍ଧ କରିବାକୁ ମନା କରେ, ତେବେ ସେ ଜଣେ ନାମକୁ ମାତ୍ର କ୍ଷତ୍ରିୟ। ସେ ଖାଲି କେବଳ ନାଁକୁ କ୍ଷତ୍ରିୟ ଥିଲେ, କିନ୍ତୁ ତାଙ୍କର ଯେଉଁ ଗୁଣ ସେଇଟା କ୍ଷତ୍ରିୟ ନଥିଲା। ନାମକୁ ମାତ୍ର କ୍ଷତ୍ରିୟ ହୋଇ ରହେ ଏବଂ କୌଣସି ବ୍ରାହ୍ମଣ ପୁତ୍ର ଅଧମୋର୍ଚିତ କର୍ମ କରେ, ତେବେ ସେ ନାମକୁ ମାତ୍ର ବ୍ରାହ୍ମଣ ହୋଇ ରହେ। ଜଣେ ବ୍ରାହ୍ମଣର ପୁଅ, ଜଣେ ବ୍ରାହ୍ମଣ, ବ୍ରାହ୍ମଣ ଲୋକ, ସେ ଯଦି ଅଧମୋର୍ଚିତ କର୍ମ କରେ, ଅଧମୋର୍ଚିତ ମାନେ ଅଧର୍ମ କରେ, ସେ କେବଳ ନାମକୁ ବ୍ରାହ୍ମଣ, ସେ ବି ବ୍ରାହ୍ମଣ ବୋଲି କୁହାଯାଏ ନାହିଁ। ଏ ପ୍ରକାର କ୍ଷତ୍ରିୟ ଓ ବ୍ରାହ୍ମଣମାନେ କୁଳାଙ୍ଗାର ଅଟନ୍ତି, କୁଳାଙ୍ଗାର ଅଟନ୍ତି, ବଂଶର କୁପୁତ୍ର ଅଟନ୍ତି, ମାନେ ବଂଶର ସେ କିଛି ନୁହନ୍ତି। ତେଣୁ କୃଷ୍ଣ ଏପରି ଇଚ୍ଛା କରୁନାହାନ୍ତି ଯେ ଅର୍ଜୁନ ଏକ କୁଳାଙ୍ଗାର ବା କୁପୁତ୍ର ହୁଅନ୍ତୁ। ମାନେ ଏଇସବୁ କୃଷ୍ଣ ଚାହୁଁନାହାନ୍ତି କି ଅର୍ଜୁନ ଏମିତି ହୁଅନ୍ତୁ ବୋଲି। ଠିକ୍ ଅଛି, କିନ୍ତୁ ସେ ତ ସେମିତି ଅଛନ୍ତି ବା କୁପୁତ୍ର ହୁଅନ୍ତୁ। ଅର୍ଜୁନ କୃଷ୍ଣଙ୍କ ପ୍ରତି ଅନ୍ତରଙ୍ଗ, କ'ଣ କହିଛି? ଅର୍ଜୁନ କୃଷ୍ଣଙ୍କର, ସରି, ଅର୍ଜୁନ କୃଷ୍ଣଙ୍କର ଅତି ଅନ୍ତରଙ୍ଗ, ମାନେ ଅତି କ୍ଲୋଜ୍ ଅନ୍ତରଙ୍ଗ, ତାଙ୍କ ଅନ୍ତରର ବନ୍ଧୁ ଥିଲେ, ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ କୃଷ୍ଣ ତାଙ୍କୁ ପ୍ରତ୍ୟକ୍ଷ ଭାବେ ଯୁଦ୍ଧଭୂମିରେ ରଥ ଉପରେ ବସି ନିର୍ଦ୍ଦେଶ ଦେଉଥିଲେ। ସେ ଯେହେତୁ କୃଷ୍ଣ ଅର୍ଜୁନ ଜଣେ ବ୍ଲଡ଼ ରିଲେସନ୍ ଥିଲେ, ସେଥିପାଇଁ ଅର୍ଜୁନ ଯେବେ ଯୁଦ୍ଧକୁ ଯାଉଥିଲେ, କୃଷ୍ଣ ତାକୁ କ'ଣ ରଥରେ ବସିକି ତାଙ୍କୁ ଗାଇଡ଼ କରୁଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଏସବୁ ସତ୍ତ୍ୱେ ଯଦି ଅର୍ଜୁନ ଯୁଦ୍ଧ କରିବାକୁ ମନା କରନ୍ତି, ତାହେଲେ ସେ ଅକୀର୍ତ୍ତିକର କାର୍ଯ୍ୟ କରୁଛନ୍ତି ବୋଲି ବୁଝାଯିବ। ମାନେ ଯେହେତୁ କୃଷ୍ଣ ଜଣେ ଦୁନିଆର ସବୁଠୁ ବଡ଼ ଲିଡର, ସେ ଯାହାକୁ ଗାଇଡ଼ କରୁଛନ୍ତି, ତ ସେ ତ କେବେ ହାରିବା କଥା ନୁହଁ। କିନ୍ତୁ ଏଠି ଯେହେତୁ ଅର୍ଜୁନ ତାଙ୍କ କଥା ଶୁଣୁନାହାନ୍ତି, ତ ସେଇଟା କୁହାହେଉଛି କି ସେ ଜଣେ ମାନେ ଅକୀର୍ତ୍ତିକର ଲୋକ ହେଇପାରେ, ମାନେ ସେ କିଛି ବି କରିପାରିବନି। ତାହେଲେ ସେ ଅକୀର୍ତ୍ତିକର କାର୍ଯ୍ୟ କରୁଛନ୍ତି ବୋଲି ବୁଝାଯିବ। କିଏ ନା ଅର୍ଜୁନ। ତେଣୁ କୃଷ୍ଣ କହିଲେ ଯେ ଅର୍ଜୁନଙ୍କ ପକ୍ଷରେ ଏ ପ୍ରକାର କ୍ଳୀବତା ଶୋଭା ପାଏ ନାହିଁ। କ୍ଳୀବତା ଶୋଭା ପାଏ ନାହିଁ। ଅର୍ଜୁନ ଯୁକ୍ତି ଦେଖାଇ ପାରନ୍ତି ଯେ ଅତି ସମ୍ମାନୀୟ ପିତାମହ ଭୀଷ୍ମ, ଅତି ସମ୍ମାନୀୟ ମାନେ ସମ୍ମାନର ଯୋଗ୍ୟ କି ପିତାମହ ଭୀଷ୍ମ ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ମାନଙ୍କ ଯୋଗୁଁ ସେ ଅତ୍ୟନ୍ତ ଉଦାର ହୃଦୟ ହୋଇ ଯୁଦ୍ଧ କରିବାକୁ ମନା କରୁଛନ୍ତି। କିନ୍ତୁ ଏ ପ୍ରକାର ଉଦାରତାକୁ ଆଚାର୍ଯ୍ୟମାନେ ସ୍ୱୀକାର କରିବେ ନାହିଁ। ଏ କଥା କୃଷ୍ଣ କହୁଛନ୍ତି। ମାନେ ଅର୍ଜୁନ ଯେଉଁ ଭାବୁଛନ୍ତି କି କ'ଣ ଭୀଷ୍ମ ପିତାମହ ଅତି ସମ୍ମାନୀୟ ପିତାମହ ଭୀଷ୍ମ, ତାଙ୍କ ଆତ୍ମୀୟ ସ୍ୱଜନମାନଙ୍କ ଯୋଗୁଁ ଅତ୍ୟକ୍ତ ସେ ତାଙ୍କ ପାଇଁ ସେ ବେଶୀ ଉଦାରତା ହେଇପଡ଼ୁଛନ୍ତି, ଦୟାଳୁ ହେଇପଡ଼ୁଛନ୍ତି। ସେଇଟା କୁହାହେଉଛି କି କୃଷ୍ଣ କହୁଛନ୍ତି ସେମିତି ହୁଅ ନାହିଁ। ହୃଦୟ ଯୁଦ୍ଧ କରିବାକୁ ମନା କରୁଛନ୍ତି, ମାନେ ସେଥିପାଇଁ ସେ ଯୁଦ୍ଧ କରିବା ପାଇଁ ମନା କରୁଛନ୍ତି। କିନ୍ତୁ ଏ ପ୍ରକାର ଉଦାରତାକୁ ଆର୍ଯ୍ୟମାନେ ସ୍ୱୀକାର କରିବେ ନାହିଁ। କିନ୍ତୁ ଏଇଭଳିଆ କଲେ ଆର୍ଯ୍ୟମାନେ ତାଙ୍କର ସେମାନେ ସ୍ୱୀକାର କରିବେ ନାହିଁ, ସେମାନେ ଆକ୍ସେପ୍ଟ କରିବେନି କି ଏମିତି କାହିଁକି। ଏ କଥା କୃଷ୍ଣ କହୁଛନ୍ତି। ତେଣୁ ଏ ପ୍ରକାର ଉଦାରତା ବା ତଥା କଥିତ ଅହିଂସା ଅର୍ଜୁନଙ୍କ ପରି କ୍ଷତ୍ରିୟମାନଙ୍କ ପକ୍ଷରେ ଶୋଭା ପାଏ ନାହିଁ। ସେ ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କର ନିର୍ଦ୍ଦେଶ ଲାଭ କରି ଏ ପ୍ରକାର ଉଦାରତା ତ୍ୟାଗ କରିବା ଉଚିତ। ମାନେ ଏଠି ଯେଉଁ ଯାହା ବି କୁହାହେଉଛି, କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ କି ସେ ଯୁଦ୍ଧ କରୁନାହାନ୍ତି ବୋଲି ସେ ଏମିତି କହୁଛନ୍ତି, କିନ୍ତୁ ତାକୁ କରିବା ପାଇଁ ପଡ଼ିବ ଯାହାହେଲେ। ସେ ନ କଲେ କ'ଣ ସେମାନେ ଆର୍ଯ୍ୟମାନେ ତାକୁ କେବେ ବି ସ୍ୱୀକାର କରିବେ ନାହିଁ। ସେ ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କର ନିର୍ଦ୍ଦେଶ ଲାଭ କରି ଏ ପ୍ରକାର ଉଦାରତା ତ୍ୟାଗ କରିବା ଉଚିତ। ମାନେ ଅର୍ଜୁନ ସେ ସବୁକୁ ଭୁଲିକି, ସବୁ ଡର ଛାଡ଼ିକି କୃଷ୍ଣଙ୍କର ଆଦେଶ ମାନି ଚାଲିବା ଉଚିତ। ତ ଆଜି ଶ୍ଲୋକ 3 ସମାପ୍ତ ହେଲା। କାଲି ପଢ଼ିବା ଶ୍ଲୋକ 4।